ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି। ଆକାଶରେ କେତେ ତାରା ଅଛି କିଏ ଗଣି ପାରିବା କି? ବରସାର ଧାରାକୁ କିଏ ଗଣି ପାରିବା କି? ଆରେ ନଦୀ ବାଲି କି କିଏ ଗଣି ପାରିବ? ସାଗରରେ କେତେ ପାଣି ଅଛି କିଏ ଯେ କହିବ? କହିପାରିବ କି କିଏ? ମୁଣ୍ଡରେ ବାଳ ଅଛି କିଏ ଗନ୍ଧ ହୋଇ କେତେ? ଆରେ ଅଗାଧ ସାଗର ଏ ପୁରାଣ ପାଠ ପାଠ ପଢିବାକୁ କାର ଶକ୍ତି ଅଛି କିଏ ଜାଣିଛି, ଭାବ କହିଲେ ଅଛି କିଏ ଜାଣିଛି। ଅତ୍ୟନ୍ତ ସୁନ୍ଦର ବାବୁ ଅଟେ ପୁରାଣ ଶୁଣୁଥିବେ ସଭାଜନେ ଦେଇ ମନ। ଆରେ ସବୁ କଥା ଜାଣିବାକୁ କାର ଶକ୍ତି ଅଛି? ଆରେ କେତେ ଶାସ୍ତ୍ର ବାବୁରେ ଲେଖା ହୋଇଛି, ରାମଚନ୍ଦ୍ରଙ୍କରରେ ପାଞ୍ଚଟି ନାରୀ ତାହା ବାବୁ କହୁଅଛି ଯେ ଖୋଜି କରି। ପ୍ରଥମ ନାରୀ କ'ଣ ତୁ ହେ ଜନ ଗୋଟି ଗୋଟି କରି ଦେଉଛି କହିଣ, ଜନକ ଦୁହିତା ଦେ ସୀତା ଅଟନ୍ତି। ପ୍ରଥମ ନାରୀ ଦେଖ ଶାସ୍ତ୍ରରେ ଅଛି, ଦ୍ୱିତୀୟ ନାରୀ ମାୟା ସୀତା ଅଟଇ ଇନ୍ଦ୍ରଜିତ ବଧ କରିଥିଲା ଯେ ନେଇ। ଦ୍ୱିତୀୟ ନାରୀ ସେ ତ ଅଟଇ ଜାଣ, ତୃତୀୟ ନାରୀ ସୁବର୍ଣ୍ଣ ସୀତା ଅଟେ ପୁଣ। ପାଞ୍ଚଟା ନାରୀ କିଏ କିଏ ଗଣା ଆଜ୍ଞା? ପ୍ରଥମ ନାରୀ ହେଲେ ଯିଏକି ସୀତା ମାତା, ଦ୍ୱିତୀୟ ନାରୀ ହଉଛି କି ସେ ମାୟାବୀ ସୀତା, ମାୟା ସୀତା ଯୋଉଟା କି ଇନ୍ଦ୍ରଜିତ ନେଇକିରି ବଦ୍ଧ କରିଥିଲା ରାମଚନ୍ଦ୍ରଙ୍କ ପାଖରେ, ଠିକ ମାୟା ସୀତା। ଆଉ ଗୋଟିଏ ହଉଛି ସୁବର୍ଣ୍ଣ ସୀତା, ବାଲ୍ମୀକି ଋଷି ଆଶ୍ରମକୁ ଯେତେବେଳେ ପଠେଇ ଦେଇଥିଲେ ସୁନାରେ ଗୋଟେ ସୀତାଟି ଗଢିଥିଲେ ପ୍ରଭୁ ରାମଚନ୍ଦ୍ର। କେତେଟା ହେଲା ଆଜ୍ଞା? ତିନି। ଆଉ ଗୋଟିଏ ନାରୀ କି ଏ ଯେ ଅଟଇ ଶୁଣିଲେ ଆଶ୍ଚର୍ଯ୍ୟ ଆଜ୍ଞା ଜୀବ ହେ ହୋଇ। ଆଉ ଗୋଟିଏ ନାରୀ ହେ କିଏ ଅଟଇ ଶୁଣିଲେ ଆଶ୍ଚର୍ଯ୍ୟ ହେ ଜୀବଟି ହୋଇ। ଆଉ ଚଇଁ ପୁଅ ଘରକୁ ଦେଖ ଶ୍ୱଶୁର ଗଲା, ଚଇଁ ପୁଅ ଯୋଗୁ ଶାଶୁର ଗର୍ଭ ହୋଇଲା। ଚଇଁ ପୁଅ ଘରକୁ ହେ ଶ୍ୱଶୁର ଗଲା,
ଜୋଇ ପୁଅ ଯୋଗୁ ଶ୍ୱଶୁର ଗର୍ଭ ହୋଇଲା ଆଉ ଲାଗିଛି ସଂସାର ପାଲା ହେ ସୁଜନେ ଏବେ ଲାଗିଛି ସଂସାର ପାଲା ଭାଇଆ ଆଗରୁ ଗୋଟେ ଆମେ ପ୍ରଶ୍ନ କରିଥିଲେ ସେଇଟା କାହାଣୀ କଣ୍ଠି ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲା ଜୋଇଁ ପୁଅ ଯୋଗୁ ଶାଶୁ ଗର୍ଭ ହେଲା ଶ୍ୱଶୁର ଘରକୁ ଜୋଇଁ ପୁଅ କିଏ ଋଷ୍ୟ ଶୃଙ୍ଗ ଯାଇଥିଲେ ଋଷ୍ୟ ଶୃଙ୍ଗରେ ଦଶରଥଙ୍କର ଜୋଇଁ ପୁଅ ଦଶରଥଙ୍କର ଝିଅ ଶାନ୍ତାକୁ ଯାଇଥିଲେ ଅପୁତ୍ରୀ ହେଇକିରି ଥିଲେ ଋଷ୍ୟ ଶୃଙ୍ଗ ଯଜ୍ଞ କଲେ ଯଜ୍ଞ ତୋର ଦେବାରୁ କୌଶଲ୍ୟା ଗର୍ଭବାସ ହେଇକି ରାମଚନ୍ଦ୍ର ଜନ୍ମ ହେଇଥିଲେ ଜୋଇଁ ପୁଅ ଯୋଗୁ ଶାଶୁ ଗର୍ଭ କିନ୍ତୁ ଏଇଠି ଜୋଇଁ ପୁଅ ଘରକୁ ଶ୍ୱଶୁର ଗଲା ଜୋଇଁ ପୁଅ ଯୋଗୁ ଶ୍ୱଶୁର ଗର୍ଭ ହେଲା ସେ ଗର୍ଭରୁ ଜନ୍ମେ କେତୋଟା ପିଲା ଏଠି ଶୁଣନ୍ତୁ ସୁଜନେ ହେ ମନ କରଣ ଦେଇ ଅପୂର୍ବ ରହସ୍ୟ ପୁରାଣ ଅଟଇ ଦିନେ ନାରଦ ମୁନି ବିଚାର କଲେ ରାବଣ ପାଖରେ ଯାଇ ପହଞ୍ଚିଲେ ନାରଦ କହନ୍ତି ଆରେ ରାବଣ ମୋ ବାପା ବ୍ରହ୍ମା ତୋତେ ଦେଲେ ଠକିଣ ଅମର ବର ସିନା ତୋତେ ଦେଲେ ତୋ ମରିବା କଥାଟା ବାବୁଲୁ ଛାଇ ରଖିଲେ ଅମର ବର ସିନା ତୋତେ ଦେଲେ ମରିବା କଥାଟା ବାବୁଲୁ ଛାଇ ରଖିଲେ ଆରେ ଦଶରଥ ଘରେ ରାମଚନ୍ଦ୍ର ଜନମ ତାହାଙ୍କ ହସ୍ତରେ ତୋହର ମରଣ ମୋ ବାପା ବ୍ରହ୍ମା ଏହା ଅଛି ଲେଖିଣ ଆରେ ଜନ୍ମ ହୋଇଛନ୍ତି ସେହି ଶ୍ରୀରାମ ଦେଖିବୁ ତୁ ଯା ଆରେ ରାବଣ ନାରଦଙ୍କ ନାଟୁଆ ଲୋଡ଼ା ନା ନାରଦକୁ ଲୋଡ଼ା କଳି ପିଲାକୁ ଲୋଡ଼ା ଧୂଳି ଛୋଟ ପିଲାଙ୍କୁ ଯଦି ଧୂଳି ବାଲି କଥାରେ ମିଳିଯାଇଛି ନାରଦକୁ ଯଦି ମଧ୍ୟ କଳି କୋଟି ନ ଲଗେଇଲେ ଆଙ୍କ ମନ ମଧ୍ୟ ପେଟ ଇଏ କଣ କଲେ ରାବଣ କହିଲେ ବୋଲେ ବାପା ବ୍ରହ୍ମା ସିନା ତତେ ବର ଦେଲେ ରେ ବାପା ତୁ ମରିବୁ ହେଲେ କେମିତି ମରିବି ମତେ କିଏ ମାରିବ ରାବଣ ପଚାରିଲା ନାରଦ କହିଲେ ମୋ ବାପା କଥାଟା ଲୁଚେଇ ଦେଇଛନ୍ତି ତତେ ଦଶରଥ ଘରେ ରାମଚନ୍ଦ୍ର ଜନ୍ମ ହେଇଛନ୍ତି ଛୋଟ ପିଲା ଏବେ ବର୍ଷକର ପିଲା ତାଙ୍କ ହସ୍ତରେ ତୋର ମରଣ ହେବ ସେ ରାମଙ୍କ ହସ୍ତରେ ତୋର ଏବେ ମରଣ ହେବ ଯା ଦେଖିବୁ ଯେତେବେଳେ ରାବଣ ଏ କଥା ଶୁଣିଲା କିଏ ସେ ରାମ ମୋତେ ଆରେ ଚଉଦ ପୁରରେ ମୋ ସମାନେ ନାହିଁ କେ ବୀର କିଏ ମୋତେ ମାରିବ ଜନ୍ମିଛି ମୃତ୍ୟୁର କିପରି ବୀର ହେ ଦେଖିବି ଭାବିଲା ଅଯୋଧ୍ୟା ପୁରକୁ ହେ ରାବଣ ଗଲା ଶୂନ୍ୟ ମାର୍ଗରେ ରାବଣ ଯାଉଛି କାଉ ରୂପକୁ ହେ ରାବଣ ଧରିଛି ପ୍ରାଚୀର ଉପରେ ହେ ବସିଲା ଯାଇ କାଉ ରୂପରେ ବସି ଦର୍ଶନ କରଇ ଏଣେ ଛୋଟ ପିଲା ହୋଇଛନ୍ତି ପ୍ରଭୁ ଶ୍ରୀ ରାମ ଜନ୍ମବାର୍ଷିକ ଉତ୍ସବ ସେଦିନ ହୋଇଛନ୍ତି ଶ୍ରୀରାମ ଅଯୋଧ୍ୟା ଆରେ ଦୁର୍ଗ ମଧ୍ୟରେ ଖେଳୁଅଛନ୍ତି ସେ ଜାଣ ଆଉ ପିଠା କଣ୍ଡି ରାମରେ ହସ୍ତରେ ଧରି ଖାଉଛନ୍ତି ବାବ ଦେଖ ଧୀରି ଧୀରି ପ୍ରାଚୀର ପରେ ବସିଲା ରାବଣ ଏଣିକି ପିଲା କି ମୋତେ ଯେ ଦେବ ମାରିଣ ଆରେ ଚାଖଣ୍ଡେ ପିଲା ମୋର ଶତ୍ରୁ ହୋଇଛି ମାରିବ ବୋଲି ମୋତେ ଏ ଜନ୍ମ ହୋଇଛି ରାବଣ ଭାବିଲେ ଏଣିକି ପିଲା ବର୍ଷ ମେଞ୍ଚଡ ପିଲା ଇଏ ପୁଣି ମୋତେ ମାରିବ ଇଏ ପୁଣି ମୋର ଶତ୍ରୁ ବିଚାର କଲା ହଉ କେତେ ବଳ ଅଛି ଦେଖିବି ଭାବିଲା ମାଈ କାଉ ରୂପକୁ ରାବଣ ଧରିଲା ଯୋଉ ପିଠା ଖଣ୍ଡିଏ ରାମ ହସ୍ତରେ ଧରିଥିଲେ ରାମଙ୍କ ହସ୍ତରୁ ପିଠାଟା ଝାମ୍ପିଲା ସେ କାଳେ କାଉ ରୂପ ଧରିକିରି ରାମ ଯୋଉ ପିଠାଟି ଧରିକିରି ବୁଲି ବୁଲି ଖାଉଥିଲା ଛୋଟ ପିଲାଟି ବୁଲି ବୁଲି ଖାଉଛନ୍ତି ସେଇଠି ରାମଚନ୍ଦ୍ର କହିଲେ ଦେଖେ ତାକୁ ମାଲ ଦେଖେ ତାକୁ କାଉ ନେଇ ଗଲା ମୋର ଇଡିଲି ତାକୁ ମା ଦେଖେ ତାକୁ କାଉ ନେଇ ଗଲା ଲୋ ମୋର ଇଡିଲି ତାକୁ ଦେଖେ ତାକୁ କାଉ ନେଇ ଗଲା ଇଡିଲିଟାକୁ ଦେଖେ ମା ମୁଁ ଧରିଛି ପିଠାଟି ଗୋଟେ କାଉ ଦେଖ କେମିତି ନେଇଗଲା ଏଣେ ଅନ୍ତର୍ଯ୍ୟାମୀ ଅନ୍ତର କଥାକୁ ଜାଣିଲେ ଆରେ ପରୀକ୍ଷା କରିବାକୁ ଆସିଛି ଭାବିଲେ ଆଉ ମାୟାରେ ଏକ ପୁତ୍ର ସୃଷ୍ଟି କରିନ
कौशल्या माको पाखे देले छाडीन भगवान विचार करले छे दासी परीक्षा करबाकु ताकु परीक्षा देखे देबाकु पडिबो निश्चय यार आउटे संतान जन्म करिकि कौशल्या माको पाखे छाड देले के अंतरजामी प्रभु श्री राम निजे काको अंडरा काउ रूप कु धरिले रावण पछरे देखो गोडाई गले जदि ए पिठा कंडी को रावण खाई देबो अमर होई जे संसार रही जीवो प्रभु को प्रसाद देवे देवटी खाई अमर होई संसार जीवटी रही बोले प्रभु को उच्चिष्टा कौन आगे वहा प्रसाद प्रसाद विचार करे जदि ये खाई देला ये प्रसाद जो अंठाडा जदि खाई देबो ताहले ये मरिबो नाही अमर होई जे संसार रे रही छु आगु की आउ मारी पारिबे नाही विचार कले मोर जो उच्चिष्ट पिठाटा धरिकि गला ये जदि खाई देबो हेले प्रभु को अंठाडा उच्चिष्टा होची कोन प्रसाद जदि खाई देला ये अमर होइकि रही जीव आउ मरिबो नाही एतकी विचार करी प्रभु कोन गले गुटे छुटिया बाळा बा उधर छाड़ देले मांगो पाखरे ये निजे काउ रूप धले से माउ काई काउ होइछि एही रामचंद्र अंडरा काउ हेले अंडरा का क रूप को धरि श्री राम रावण पछरे हे गले गोडाई न बहुत दूर तुझे गोडाई गले मंदरा तळ पर्वते जाई न मिलिले थंत रूपी ठाटा आणिले छोडाई सागर जळ रे ताकु फिंगिले नेई जो पिठाटा को नेगिरी पाणी भितरे फिंगी देले जदी से जदी ता पाटीकी पळैबो खाई देले अमर होई जो अमर होई जो मरिबोनी ये काउ रूप धरिकि ता थंत रूपी ठाटा को छोडैगिरी आणिले आणिकि ताकु पाणी भितरे फिंगी देले किंतु ये प्रसाद तो महाप्रसाद तमे क्षय कि ना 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 प्रसाद रे क्षय नाही ए जो पाणी रे बाबू हे प्रसाद पडिला अमर जीव होई से जन्म होइला कोण से जो जीव से जो प्रसाद रो उठे जीव जन्म होला गया से केबे मरियो गुने एबे मधे संसार रे जानि छ सागर मधे से जो पिठा खंडी को पडिला से पिठा रु किए जन्म होई गया से जो पिठा खंडी को देखो सागर रे पडिला से पिठा रु जोको देखो जन्म होला जोको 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 हो जागे अमर से मरियो के ते जों बोले लाओ ते पानी बोले बंधि जोगा तमे जोकोटा को आनी करी सिळे रे पकरी बाटी देथो बाटी देथो माटी रे मिसि जाई थियो वर्षाटी हेगेल पानी पडला मात्र आउथरे जन्म ताकु सिळे रे पकरी बाटी देथि माटी रे मिसि जाई थियो जदी टिके वर्षा पानी पडी गला से माटी आउथरे से जन्म हिजु एणु करी से अमर हेगिर संसार रही गला रही से प्रभुकर ए जो पैसा पिठाटा रुसिए जन्म हला जो सागर जळ रे पडिला से जोको हिगरी जन्म हैला एने रामचंद्र प्रभु ताकु गोडाई गले माई का रूप होई छि रावण से काले ता सहित रामचंद्र धरिले प्रीति तीनटा पिला से खारे जे जन्म होई छि रावण बाबू करिले प्रीति अरे तीनटा पिला बाबू से खारे जन्म होई छि राम रावण से करिले प्रीति तीनटा पिला देखो जन्म होई छि ये हेले अंडरा काउ सी हेला माई काउ रामचंद्र ता सहित प्रीति कले तीनटा पिला जन्म हेला आज्ञा काउ कोइली देखो जे कुकुटी काउ तीनटा पिला जन्म देखो होइले तो काउ कोइली कुमुटी काउ कुमुटी काउ कुमुटी काउ बोली गोटा से देखि निश्चय हां हां बेसी कोला तीनटा पिला सेतु जन्म हि छन आज्ञा रावण रावण रो प्रीति एणु आउ गोटे स्त्री देख रावण मिसाइले आज्ञा चारि होइला स्त्री रामचंद्र पांचटा स्त्री ना ना गोटे सीता आ गोटे माई सीता माया सीता आ गोटे सुवर्ण सीता सुवर्ण सीता आ गोटे रावण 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 सीता तीन टा पिला जन्म है राम सर संसार भितर किए अरे निराकार ब्रह्मा अरे निराकार विष्णु अटंती नारायण तांको ठारु ए पृथ्वी हेला उत्पन्न उत्पन्न भगवान ए पृथ्वी की सृष्टि करथिले अच्छा अच्छा अरे जन्म हला बेले अंडरा पिला थिला मारिबारु माई पिला से होई गला जत्ते बेले माई पिला से होई गला जिए जत्ते माईला सब सहीला जन्म काले अंडरा पिला थिला मारिबारु देखो माई पिला हला अरे जत्ते बेले माई पिला से होई गला आउ जिए जत्ते माईला है सब सहीला जन्म काले अंडरा पिला थिला
ମାରିଦେବାରୁ ମାଇ ପିଲା ହେଇଗଲା। ଯେତେବେଳେ ମାଇ ପିଲା ହେଇଗଲା ଯିଏ ଯେତେ ମାରିଲା ସେତେ ସହିଲା, ସବୁ ସହିଲା, ଜନ୍ମ ହେଲାଳୁ ଅଣ୍ଡରା ପିଲା ଥିଲା। ଆରେ ପରମ ପୁରୁଷ ଅଟନ୍ତି ନାରାୟଣ, କ୍ଷୀର ସାଗରରେ କରିଥିଲେ ଶୟନ, ନାଭିରୁ ପଦ୍ମ ଏକ ଯେ କରିଲେ ଜାତ, ସେହି ପଦ୍ମରୁ ବ୍ରହ୍ମା ଜାତ ହେଲେ ତ ବ୍ରହ୍ମାଙ୍କୁ କହିଲେ ସୃଷ୍ଟି ସର୍ଜନା କର। ବ୍ରହ୍ମା ଦେଖିଲେ ଚାରିପଟେ ରହିଛି ଜଳ, ଚାରିପଟେ ଜଳ ପରିପୂର୍ଣ୍ଣ ହେଉଛି, କେମିତି ସୃଷ୍ଟି ସର୍ଜନା କରିବି ପ୍ରଭୁ? କିଏ ବ୍ରହ୍ମା ପଚାରିଲେ। ଏ ସମୟେ ନାରାୟଣ ବିଚାର କଲେ, ଦୁଇ କାନରୁ ମଳି ଦେଖ ମନ୍ଥି ଆଣିଲେ, ସେ ମଳିରୁ ଦୁଇ ଅସୁର ଜନମ ହେଲେ, ମଧୁ କୈଭବ ବୋଲି ତାଙ୍କ ନାମ ହେଲେ। ଭଗବାନଙ୍କର କାନର ମଳିରୁ ଦୁଇଟା ଅସୁର ଜନ୍ମ ହେଇଥିଲେ, ମଧୁ ଆଉ କୈଭବ। କୈଭବ ଜନ୍ମ ହେଲା ବେଳକୁ ଅଣ୍ଡରା ପିଲା ଥିଲେ, ମଧୁ କୈଭବ ରାକ୍ଷସ ହେଇକିରି ଥିଲେ। ଏଣେ ଲକ୍ଷ୍ମୀଙ୍କ ରୂପକୁ ଦୁଇ ଅସୁର ଦେଖିଣ, ଲକ୍ଷ୍ମୀଙ୍କୁ ଯେତେବେଳେ କଲେ ଆଲିଙ୍ଗନ, କ୍ରୋଧବର ହେଲେ ପ୍ରଭୁ ନାରାୟଣ। ଆରେ ମଧୁ କୈଭବକୁ ଦେଖ ବିନାଶ କଲେ, ମେଦାମେଦି କରି ତାଙ୍କ ମାଂସକୁ ନେଲେ, ଆଉ ପ୍ରଳୟ ଜଳରେ ତାକୁ ଭସାଇ ଦେଲେ, ମେଦିନୀ ବୋଲି ତାର ନାମକୁ ଦେଲେ। ଏ ଯୋଉ ମଧୁ କୈଭବକୁ ମାରିକିରି ତାଙ୍କର ଅସୁରର ମାଂସକୁ ଗୁଳା କଲେ, ମେଦାମେଦି କଲେ, ମେଦାମେଦି କରିକି ତାକୁ କଣ କଲେ, ଗୋଟେ ଗୁଳା କରିକି ପାଣିରେ ଭସାଇ ଦେଲେ। ହେଲେ ଏ ତ ଥଳ ଥଳ ହେଲା, ରହିବ କେମିତି ମାଂସଟା? ଖାଲି ଜାନୁରୁ ଆଠଟା ଲୋମ ଉପାଡ଼ିଲେ, ଅଷ୍ଟ ଦିଗରେ ଥୋଇଲେ, ଅଷ୍ଟଗିରି ପର୍ବତ କଲେ, ତାକୁ ପୃଥିବୀଟାର ଭାରକୁ ସମ୍ଭାଳିବା ପାଇଁ ତଳମଳ ତେଣୁ ଅଷ୍ଟଗିରି ଆଠଟା ଦିଗରେ ଅଷ୍ଟଗିରି ଥୋଇଲେ। ତେଣୁକରି ଯେତେବେଳେ କି ଯୋଉ ମଧୁ କୈଠବ ତାକୁ ମାରିକିରି ଯେତେବେଳେ ତାକୁ ତିଆରି ହେଲା, ତା ନାଁ ହେଲା ପୃଥିବୀ। ଆରେ ଜନ୍ମ ହେଲେ ବାବୁ ଅଣ୍ଡରା ପିଲା ଥିଲା, ମାରିବାରୁ ମାଇ ପିଲା ସେ ହୋଇଗଲା, ଆରେ ପୃଥିବୀ ମାତା ବୋଲି ରେ ନାମ ହୋଇଲା, ଯିଏ ଯେତେ ମାଇଲା ସେ ସବୁ ସହିଲା। ଆମେ ନାଟକ କଲେ, ତା ଭିତରେ ଖୋଳିଲେ, ଯାହା କଲେ ମଧ୍ୟ ପୃଥିବୀ ମାତା ସବୁ ସହିଲା। ତେଣୁକରି ନା ହେଲା ଧରିତ୍ରୀ, ଜନ୍ମକାଳେ ଅଣ୍ଡରା ପିଲା ଥିଲା, ହେଲେ ଭଗବାନ ବିଷ୍ଣୁ ତାକୁ ଜନ୍ମ କରିଥିଲେ, ପୃଥିବୀ ପତି ହେଇଥିଲେ ନାରାୟଣ। ତାଙ୍କ ଅଂଶରେ ପୁଣି ଆଉଥରେ ରାମଚନ୍ଦ୍ର ଜନ୍ମ ହେଲେ, ରାମଚନ୍ଦ୍ର ହେଲେ ଆଉଥରେ ପୃଥିବୀର ପତି, ଯିଏ ରଜା ହଉଛି ପୃଥିବୀର ପତି ଆଜ୍ଞା। ଏ ପୃଥିବୀ ହଉଛି ଏଣୁ କରି ବସୁଧା ପତି ପଦେ ରାମ ଉଚିତ ନୁହେଁ, ସେ ଜାମାତା ତାର। ଏଇଠି କହିକି ଗୋଟେ ଯୁକ୍ତି କରିଥିଲେ ଦଶରଥଙ୍କୁ, ଯେ ତମେ କେମିତି କହୁଛ ରାମଚନ୍ଦ୍ର ଏଠି ପୃଥିବୀ ପତି ହବ, ଯିଏ ରଜା ହଉଛି ପୃଥିବୀ ପତି, ପୃଥିବୀର ସ୍ୱାମୀ, ଯେ ରାମଚନ୍ଦ୍ର ପୃଥିବୀର ସ୍ୱାମୀ ହେଇପାରିବ ନାହିଁ, କାହିଁକି ନୁହେଁ ସେ ଜାମାତା ତାର, ପୃଥିବୀରୁ ଜନ୍ମ ହେଇଛନ୍ତି ସୀତା, ପୃଥିବୀରୁ ଜନ୍ମ ହେଇଛନ୍ତି ସୀତା। ତେଣୁକରି ଏ ଲେଖାରେ ରାମଚନ୍ଦ୍ର ସେ ଶାଶୁ। ଆରେ ବାପାର ମରଣରେ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା, ମାକୁ ଦେଖ ଏବେ ଲାଗିଛି ବର, ଝିଅ ଜୀବ ବାବୁ ଦେଖ ଶାଶୁ ଘର। ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର, ଝିଅ ଜୀବ ଶାଶୁ ଘର। ବାପାର ମରଣ ପୁଅର ଦଶା, ବାପାର ମରଣ କିଏ? ଆରେ ବାପା ହେଲା ରାବଣ, ରାବଣ ମଲା ଦିନ ଇନ୍ଦ୍ରଜିତର ଦଶା, ଇନ୍ଦ୍ରଜିତ ମରିବାର ଦଶ ଦିନ ଦିନ ରାବଣ ମରିଛି, ଏଣୁ ବାପାର ମରଣ ପୁଅର ଦଶା, ବାପାର ମରଣ ପୁଅର ଦଶା, ରାବଣ ମରିବାର ମଲା ବେଳକୁ ଇନ୍ଦ୍ରଜିତର ଦଶା, ଇନ୍ଦ୍ରଜିତ ମରିବାର ଦଶ ଦିନ ପରେ ରାବଣ ମଲା, ଏଣୁ ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ଯୋଗୀ ସନ୍ନ୍ୟାସୀ ପ୍ରଭୁ ରାମଚନ୍ଦ୍ର, ରାମଚନ୍ଦ୍ର ସୁବୁଳାଗିରେ ବସିଛନ୍ତି, ରାବଣ ମଲା ପରେ ସୀତାଙ୍କୁ ଧାର କରି ଧରିକିରି ଯିବି, ମାକୁ ଲାଗିଛି ବର, ସୀତାଙ୍କର ମା ହେଲେ ମନ୍ଦୋଦରୀ, ଏଣୁ ଆଗେ ସୀତା ଜନ୍ମ। ଯେତେବେଳେ ବେଦମତୀ କି ବଳତ୍କାର କଲା ରାବଣ, ବେଦମତୀ ଦେହ ତ୍ୟାଗ କରିଦେଲେ, ଅଭିଶାପ ଦେଲେ, ମୋ ଯୋଗୁ ତୁ ବିନାଶ ହବ, ମୋ ଯୋଗୁ ତୁ ବିନାଶ ହବ, ଭାବିଲା ତୁ ରହିଲେ ସିନା ବିନାଶ ହେବି। ସେ ଶବଟାକୁ ଧରିକିରି ଆସିଲା, ଗୋଟେ ପେଢି ଭିତରେ ଭର୍ତ୍ତି କରିକି ଘରେ ରଖିଦେଲା, ଘରେ ରଖିଦେଲା ତାକୁ, ପେଢି ଭିତରେ କଞ୍ଚି ପକେଇକି ଘରେ ରଖିଦେଲା। କିନ୍ତୁ ଦୈବ ଘଟଣା କି ଆନ ନାହିଁ, ଦୈବ ଘଟଣା ଆନ ନାହିଁ, ଇଆଡ଼େ ରାବଣ ରଖିଦେଇକି ଦିଗ୍ବିଜୟ କରିବାକୁ ଯାଇଛି, ଇଆଡ଼େ ମନ୍ଦ କରି ଭାବିଲେ, କହିଥିଲେ ପେଢିଟା ତୁ ଖୋଲିବୁନି କେବେ ଦେଖିବୁନି, ପେଟଟା ଖୋଲିକିରି କେବେ ଦେଖିବୁନି ଦେଖିବୁ ନାହିଁ, କାହାକୁ ମନ୍ଦୋଦରୀ କହିଥିଲା ରାବଣ ଦିଗ୍ବିଜୟ କରିବାକୁ ଏଥର ପଳେଇଲା, ବର୍ଷ ବର୍ଷ ବିତିଗଲା, ମନ୍ଦୋଦରୀ ଭାବିଲା ମୋର ସ୍ୱାମୀ ହେଇକିରି ମତେ କଣ ଏମିତି କଳ୍ପନା କରିଛନ୍ତି ଯେ ଏ ପେଢି ଭିତରେ କି ଜିନିଷଟା ଅଛି ମତେ ଦେଖିବାକୁ, କଣ ଅଛି ରଖିଛନ୍ତି ଯେ ଏମିତି କିଏ ମୂଲ୍ୟ ଜିନିଷଟା ରଖିଛନ୍ତି ଯେ ମତେ ଦେଖେନା ବୋଲି କହିଛନ୍ତି, କହିଛନ୍ତି କିନ୍ତୁ ରାବଣ ତ ନାହିଁ, ଭାବିଲା କୋଉଟା ଅଛି ଦେଖି ଦେଖି
ବୋଲେ ସେ ଯୋଉ ମୁଦଟା ଯୋଉ ରଖିଥିଲା ମୁଦଟା ଭାଙ୍ଗିକିରି ମନ୍ଦୋଦରି ସେଟା ଖୋଲିକି ଦେଖିଲେ ଗୋଟେ ସୁନ୍ଦର ଛୋଟିଆ ଝିଅଟି ସେ ପିଢି ଭିତରେ ରହିଛି। ଯୋଉ ବେଦମତୀ ଦେହ ତ୍ୟାଗ ଦେବ କନ୍ୟା ନା ସେମାନଙ୍କର ଏବେ ମୃତ୍ୟୁ ନାହିଁ, ଦେହ ତ୍ୟାଗ କରିଦେଇଥିଲେ ଯେତେବେଳେ କି ରାବଣ ବଳତ୍କାର କରିବ ସେ ଦେହ ତ୍ୟାଗ କରିଥିଲେ, ରାବଣ କଲା ସେ ଶରୀରଟାକୁ ଆଣିକି ପିଢି ଭିତରେ ରଖିଥିଲା, ଇଏ ଛୋଟ ରୂପ ହେଇକିରି ଆଉ ଥରେ ପୁଣି ଜୀବନ ଧରିକିରି ବେଦମତୀ ସୀତା ସେ ପିଢି ଭିତରେ ଥିଲେ। ମନ୍ଦୋଦରୀ ବିଚାର କଲେ ଘରେ କିଏ ନାହିଁ ସ୍ୱାମୀ ନାହିଁ, ମୁଁ ଯଦି ଝିଅଟାକୁ ଏବେ ଯଦି ଜାଣିବେ ଲୋକ ବୋଲି ଏ ଝିଅଟା କୋଉଠୁ ହେଲା ନା ମନ୍ଦୋଦରୀ ଆଗ ସ୍ୱାମୀ ନାହିଁ ଇଏ ଜନ୍ମ କରିଛି ମୁଁ ଦୋଚାରୁଣୀ ହେବି ମୁଁ ବେଶିଆ ହେବି ପୁଣି କାଳେ ଯଦି ଆଣିଛି ମୋ ସ୍ୱାମୀ ତ ଭଲ ଲୋକ ନାହିଁ କାଳେ ମାରିଦେବ କେଡ଼େ ଗୋଟେ ସୁନ୍ଦର ଝିଅଟା ହେଇଛି ଆର ଜୀବନଟାକୁ ରଖିଦେବି ବୋଲି ମନ୍ଦୋଦରୀ କଣ କଲି ତାକୁ ନେଇକି ସମୁଦ୍ରରେ ଭସେଇ ଦେଇଛି ସିଏ ଭାସି ଭାସି ଗଲା ଆଜ୍ଞା। ମିଥିଳା ରାଜ୍ୟରେ ପୋତି ହେଇକିରି ଥିଲା ଜନକ ରାଜା ଚାଷ କରିବା ସମୟରେ ଲଙ୍ଗଳ ମୁନରେ ବାଜିଲା ପିଢ଼ିରୁ ସୀତା ଜନ୍ମ ହେଇଥିଲେ। ପୁରାଣ ହଉଛି ଏଇଟା ବୋଲେ ଆଗରୁ ସୀତା ଜନ୍ମ ହେଇକିରି ଅଛନ୍ତି ପଛରେ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେବ, ଏଣୁ ଆଗେ ସୀତା ଜନ୍ମ ପଛେ ରାମଚନ୍ଦ୍ର ପେଢି ଭିତରେ ଥିଲା କିଏ ଯେ କହିଲି ପରା ବେଦମତୀ ନିଜେ ସେଇଠି ତାକୁ ପେଢି ଭିତରେ ତାର ଶବଟାକୁ ରଖିଦେଇଥିଲେ। ଆଉ ଗୋଟେ ପୁରାଣ କହୁଛେ ନୈମିଷାରଣ୍ୟରେ ଯୋଉ ଋଷିମାନଙ୍କୁ ମାରିକିରି ଆଣିଥିଲେ ନୈମିଷାରଣ୍ୟରେ ଯୋଉ ବୋଲେ ଯେତେ ବନ ଅଛି ନୈମିଷାରଣ୍ୟ ଗୋଟେ ପବିତ୍ର ବନ ଋଷିମାନେ ସେଠି ତପସ୍ୟା କରନ୍ତି। ରାବଣ ଦିନେ ଗଲା ଦେଖିଲେ ଅସଂଖ୍ୟ ଋଷି ବସିଛନ୍ତି ତପସ୍ୟା କରୁଛନ୍ତି, ପଚାରିଲା ତମେ କାହାକୁ ଧ୍ୟାନ କରୁଛ ନା ଭଗବାନ ବିଷ୍ଣୁ ସଂସାର ଯିଏକି ଆମର ରକ୍ଷାକର୍ତ୍ତା ମୁକ୍ତିଦାତା ଆରେ ମୁଁ ହେଉଛି ସଂସାର ଭଗବାନ ମତେ ସବୁ ତପସ୍ୟା କର। ଋଷିମାନେ ବୋଲେ ନାହିଁ ବିଷ୍ଣୁଙ୍କ ବିନା ଆମେ କାହାକୁ ତପସ୍ୟା କରିପାରିବୁ, ରାବଣ ବାଲା ଯଦି ମୋ ନାଁ ଜପନ କରିବୁ ତମକୁ ମାରିବି ନିଶ୍ଚୟ ଆମେ ମାରିବୁ ସତ, କିନ୍ତୁ ଆମ ରକ୍ତରୁ ଯିଏ ଜନ୍ମ ହବ ତୋର ବୈଷ ବିନାଶ କରିବ। ରାବଣ ଭାବିଲା ତମ ରକ୍ତ ରହିଲେ ସିନା କିଏ ଜନ୍ମ ହବ, ଏ ସବୁ ଯାକ ମାରିକି ରକ୍ତକୁ ଏକାଠି ଗଲା ଗୋଟେ କଳସ ଭିତରେ ରଖିଥିଲା ମନ୍ଦ ଧରିକି ଦେଇଥିଲା ମୁଦ କରିକି ଯେ ଏହାକୁ ବିଷ ଅଛି ହଳାହଳ ବିଷ ଅଛି ତୁ ଆକୁ ଜାଗ୍ରତରେ ରଖିବୁ। ମନ୍ଦ ଧରି ସେ ରକ୍ତ ଯାକୁ ରଖିଥିଲା, ଇଏ ରକ୍ତ ବୋଲି ଜାଣିଲି ବିଷ ବୋଲି ଜାଣିଛି କିଏ ମନ୍ଦୋଦରି, କିନ୍ତୁ ରାବଣ ଜାଣିଛି ଋଷିମାନଙ୍କ ରକ୍ତ ରାବଣ ପଳେଇଛି ନାହିଁ। ମନ୍ଦୋଦରି ଭାବିଲେ ମୋର ଭଳିଆ ସୁନ୍ଦରୀ ସ୍ୱାମୀ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଇଏ ଏତେ ପର ସ୍ତ୍ରୀ କି ହରଣ କଲାଣି, ହେଲେ ମୁଁ ଥାଇକିରି ମୋର ଜୀବନ ଥାଇକିରି ଲାଭ କଣ ଅଛି, ମୋ ସ୍ୱାମୀକି ଯଦି ମୁଁ ତୃପ୍ତି କରିପାରିଲି ନହେଲେ ସେ ପର ନାରୀ ହରଣ କଲା ତାହେଲେ ମୁଁ କାହିଁକି ମୁଁ ଯିବି ବିଷ ଖାଇକିରି ମରିଯିବି। ହେଲେ ଭାବିଲା ମନ୍ଦୋଦରି ବିଷ କୋଉଠୁ ଆଣିବା, ହେତୁ ପକେଇଲା ଭାବିଲା ମୋ ସ୍ୱାମୀ ତ ମୋତେ ଦେଇଛନ୍ତି ମୋ ସ୍ୱାମୀ ତ ମତେ ହଳାହଳ ବିଷ ଦେଇଛନ୍ତି ଯୋଉ ଋଷିମାନଙ୍କ ରକ୍ତ ଥିଲା ସେଇଟାକୁ ଆଣିକି ଇଏ କଣ କଲା ବିଷ ବୋଲି ପିଇଦେଲା କିଏ ମନ୍ଦୋଦରୀ। ଆଜ୍ଞା ଦୈବ ଘଟଣା ହେ ଆନ ନହିଲା ସେହି ରକ୍ତରେ ମନ୍ଦୋଦରୀ ଗର୍ଭବାସ ହେଲା, ସେ ଗର୍ଭରୁ ସୀତା ଦେଖ ଜନମ ହେଲେ। ମନ୍ଦୋଦରୀ ମନରେ ବିଚାର କଲେ ଯଦ୍ୟପି ଏ ଝିଅକୁ ମୁଁ ଘରେ ରଖିବି କାହାର ଝିଅ ବୋଲି କାହାକୁ କହିବି, ଏଣେ ସ୍ୱାମୀ ମୋର ଦେଖ ହେ ଘରେ ନାହାନ୍ତି ଦିଗ୍ବିଜୟ କରିବାକୁ ସେ ଯାଇଛନ୍ତି ମୋର ଝିଅ ବୋଲି ମୁଁ କାହାକୁ କହିବି। ମନ୍ଦୋଦରୀ ରାଣୀ ଏହି କଥା ଭାବି ମଞ୍ଜୁଷା ଭିତରେ ତାହାକୁ ହରିଲେ ସମୁଦ୍ର ଦୋଳେ ନେଇ ଭସାଇ ଦେଲେ। ସେ ଝିଅ ଦେଖ ହେ ଭାସି ଭାସି ଗଲା ମିଥିଳା ରାଜ୍ୟରେ ଦାଇଣ ଲାଗିଲା। ଜନକ ଋଷି ଚାଷ କରିବା ବେଳେ ଲଙ୍ଗଳ ମୂଳରୁ ଜାତ ହୋଇଲା ସେହି କାଳେ, ଏଣୁ ଲଙ୍ଗଳ ମୂଳରୁ ଜାତ ହେଇଥିବା ଯୋଗୁଁ ନାଁ ଦେଇଥିଲେ ସୀତା, ଜନକ ଋଷି ରଖିଥିବା ଯୋଗୁଁ ନା ହେଲା ଜନକ ଦୁହିତା, ପୃଥିବୀରୁ ଜନ୍ମ ହେଇଥିବା ଯୋଗୁଁ ନା ହେଲା ପୃଥିବୀ ସୁତା, କିନ୍ତୁ ପ୍ରକୃତରେ ମନ୍ଦୋଦରୀଙ୍କର ଝିଅ ଏଣେ ମାକୁ ଲାଗିଛି ବର, ସୀତାଙ୍କର ମା ହେଲେ ମନ୍ଦୋଦରୀ, ଝିଅ ଯିବ ଶାଶୁ ଘର, ଝିଅ ହେଲେ ସୀତା, ବାପା ଘର ହଉଛି ଲଙ୍କା, ଅଯୋଧ୍ୟା ହଉଛି ଶାଶୁ ଘର।